ତ ଜୟ ଜଗନ୍ନାଥ ସମସ୍ତଙ୍କୁ, welcome to my YouTube channel Mister Jyoti 1432। ସ୍ୱାଗତ କରୁଛି ସମସ୍ତଙ୍କୁ ଆଜିର ମୋର ଏ ନୂଆ ବ୍ଲଗ୍, ଫାଷ୍ଟ ବ୍ଲଗ୍ କହିଲେ ବି ଚଳିବ। ଏ ନୂଆ ବ୍ଲଗ୍ରେ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେଇ ଟ୍ରେଣ୍ଡିଂ ଯୋଡ଼ି, ମୋର ଭାଇ, ମୋର ଜିତ୍ ଭାଇ ଏବଂ ଗୀତା ଭାଉଜଙ୍କ ବିଷୟରେ କହିବି ନୁହଁ, ଡାଇରେକ୍ଟ ସେମାନଙ୍କ ଲାଇଫ୍କୁ ସବୁ ଦେଖେଇବି। ଭିଡ଼ିଓ ଲାଇଫ୍ କ'ଣ ଆଉ ରିଏଲ୍ ଲାଇଫ୍ କ'ଣ, ସେମାନେ ରିଏଲ୍ ଲାଇଫ୍ରେ କ'ଣ କରନ୍ତି, କେମିତି କ'ଣ କାମ କରିକି ତାଙ୍କ ମେଣ୍ଟେନାନ୍ସ କରନ୍ତି, ବୁଝିପାରୁଛ ନା ନାଇଁ? ଚାଲ। ହଁ, ଆଉ ଗୋଟେ କଥା, ଯେଉଁମାନେ ବି ଆମର ଗୀତା ଭାଉଜ ଆଉ ଜିତ୍ ଭାଇଙ୍କ ବିଷୟରେ କହୁଛନ୍ତି କି ଏମିତିକି ବହୁତ ୟୁଟ୍ୟୁବରେ ବହୁତ ସାରା ବି ଏମିତି ଫେକ୍ ନ୍ୟୁଜ୍ ଶୁଣିଥିବେ କି ସେମାନେ ସତରେ ବାହା ହେଇନାହାନ୍ତି, ସତରେ ତାଙ୍କର ମ୍ୟାରେଜ୍ କୌଣସି ହେଇନି, ସେ କେବଳ ଭ୍ୟୁଜ୍ ଲାଇକ୍ ପାଇଁ ଏସବୁ କରୁଛନ୍ତି। ଆଉ ଅନ୍ୟାନ୍ୟ ବହୁତ ସାରା କି ଫେକ୍ କଥା ଆପଣମାନେ କି ତାଙ୍କୁ ବୟସ ହେଇନି, ସେ କେତେ ବୟସ କ'ଣ, ତାଙ୍କ ଫ୍ୟାମିଲି କ'ଣ କରନ୍ତି ଏବଂ ଏସବୁ ଭିଡ଼ିଓ ପାଇଁ ସେ କେବଳ ଜିତ୍ ଭାଇ ଏସବୁ କରୁଛନ୍ତି। ତ ମୁଁ ସେମାନଙ୍କୁ କହିଦେଉଛି କି କହୁନି, ଡାଇରେକ୍ଟ ତାଙ୍କ ପାଖକୁ ଯାଇକି ସେମାନଙ୍କ ପାଟିରୁ ମୁଁ ଆଜି ସବୁ ମାନେ ସତ କଥା ଆପଣମାନଙ୍କୁ ଏଇ ଭିଡ଼ିଓରେ ଶୁଣେଇଦେବି। ତା ପୂର୍ବରୁ ଏଇ ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁନି, ତ ସେଥିପାଇଁ ପୁରା ଫୁଲ୍ ଯାଏଁ ଦେଖନ୍ତୁ। ଏବେ ଟାଇମ୍ରେ ମୁଁ ଆମ ଘରେ ଅଛି, ତ ଟାଇମ୍ ଏତେ ବି ହେଇନି, ତ ଜିତ୍ ଭାଇ ଶୋଇଥିବେ, ସତ କଥା, ଆଉ ଉଠିନଥିବେ। ସେ ଉଠନ୍ତୁ, ମୁଁ ଆମ ଘରେ ଅଛି, ସେଇଥିରୁ ଦେ ଗାଧେଇ ପାଧେଇ ଫ୍ରେଶ୍ ହେଇକି, ତା ପୂର୍ବରୁ ମୋ କାମ ମୁଁ ଛିଡ଼େଇ ଦେଇକି ଭାଇଙ୍କୁ କଲ୍ କରେ, ତାପରେ ଯିବା ଆଉ ତାଙ୍କ ଘରକୁ, ଆଉ ଗୋଟେ ମଜାମସ୍ତିଟେ କରିବା। ଆଉ ତ ଗାଇଜ୍, ଦେଖିପାରୁଥାଏ ଏଠି ମୁଁ ବ୍ରସ୍ କରୁଛି, ଯେଉଁଟାକି ସକାଳର ନିତ୍ୟକର୍ମ ମୋର ଫାଷ୍ଟ। ତାପରେ ଆଗକୁ ଅଛି ଗାଧେଇବା ପାଧେଇବା, ତାପରେ ଯାଇକି ଯିବା। ଆଉ ଦେଖିପାରୁଥାଏ ଏଇଟା ଆମ ସକାଳ ଛାତ ଉପର ଭିଉଟା କେମିତି ଦେଖନ୍ତୁ। ସକାଳ ମାନେ ହେଇଗଲାଣି 8ଟା ପ୍ଲସ୍ ହେଇଗଲାଣି ଟାଇମ୍, ତଥାପି ଏମିତି ଭିଉ। ରୋଡ଼ ସାଇଡ଼୍ରେ ଆମ ଘରଟା ନା ଯେହେତୁ। ଫଟାଫଟ ବ୍ରସ୍ କରିକି ଆଉ ଡେରି କରିବାନି, ବାହାରିବା। ହେ, କାଇଁ ଗାଳି କଣ କରୁଛୁ? କର ସନାଡ କର ମୋର। କ ଲାଇକ୍ କର ଭିଡ଼ିଓ। ଏଠି ଛୋଟ ପିଲାମାନେ କଣ ଇଏ ଦେଖ, ୟାକୁ ପୁରା କାନର ମୋର ଏଇଟା ମୁଁ ଆକୁ ଦେଇଛି ସମସ୍ତେ କେମିତି। ହାଇ ସାଙ୍ଗମାନେ, ଲାଇକ୍ କର, ସନାଡ କର। ଆଉ ସବସ୍କ୍ରାଇବ୍ କର। ଇଏ କିଏ? ସବସ୍କ୍ରାଇବ କର ଆଉ ତ ସକାଳେ ଗଲେ ଏଠି ମୁଁ ଏଠି ବାହାରିଲା ବେଳକୁ ବାରିଆଡ଼େ ଆସିଲା ବେଳେ ମାନେ ଏଠି ଖେଳିବା ଦେଖୁଥିଲି। ତ ଯିବା ଯିବା। ହଉ, ଏବେ ମୋଟା ମତେ ଦେଇଦିଅ, ଚାଲ ଖେଳ ବସିକି। ଆଉ ମୁଁ ଏବେ ତ ବାହାରିଲି ଜିତୁ ଭାଇଙ୍କ ଘରକୁ। ତ ବ୍ଲଗ୍ଟା ଦେଖ, ଜାରି ରଖ, ଆଗକୁ ଆଗକୁ କ'ଣ କ'ଣ ହେଉଛି। ଆଉ ଟାଟା କରିଦିଅ। ଟାଟା ଟାଟା। ତ ଆପଣମାନେ ତ ଦେଖିପାରୁଥିବେ, ମୁଁ ଫାଇନାଲ୍ ଏବେ ଜିତ୍ ଭାଇଙ୍କ ଘର ପାଖରେ, ଯେଉଁଟାକି ଦେଖିପାରୁଥିବେ ଜିତ୍ ଭାଇ ପୁରା ଘର ଭିତରେ ଅଛନ୍ତି, ମୁଁ ତଳେ ଅଛି, ଉପରକୁ ଯିବି ମୁଁ। ଦେଖିବା ଭାଇ କ'ଣ କରୁଛନ୍ତି ଘର ଭିତରେ, ଚାଲ। ବାହାରେ ଏଡ଼େ ଜୋର ସାଉଣ୍ଡ ହେଉଥିଲା, ମୁଁ ଆଉ ସେ ସାଉଣ୍ଡରେ କିଛି କହିପାରିଲିନି। କିନ୍ତୁ ଏଇଟା ହେଲା ଜିତ୍ ଭାଇଙ୍କ ଘର। ଆଉ ଆମ ଘରଠୁ ଜିତ୍ ଭାଇଙ୍କ ଘର ମାତ୍ର ଅଳ୍ପ ବାଟ, ଅଳ୍ପ ବାଟ ମାନେ ପାଦ ଚଲା ରାସ୍ତା କହିଲେ ଚଳିବ। ଏଇଠି ତ ମୁଁ ପହଞ୍ଚି ବି ଯାଇଥିଲି ଜିତ୍ ଭାଇ ଘରେ। ଜିତ୍ ଭାଇ ଉପରେ ଦେଖ, ଜିତ୍ ଭାଇ ଡାକୁଛନ୍ତି ମୋତେ ଉପରେ ଆସିବ। ତ ମୁଁ ପହଞ୍ଚୁ ପହଞ୍ଚୁ ଭାଇଙ୍କି ଆଗ ଫାଷ୍ଟ କଲ୍ କରିଦେଇଥିଲି। ତଳେ ଗେଟ୍ ପହଞ୍ଚିଲା, ଭାଇ ଆସିକି ଗେଟ୍ ଫିଟେଇଲେ। ତାପରେ ମୁଁ ଏଠି ଭାଇଙ୍କ ଘର ଭିତରୁ ଗଲି। ଆଉ ଇଏ ଭାଇ ଗେଟ୍ ଭିତରୁ ଯାଉଥିଲି, ଭାଇଙ୍କ ଗେଟ୍ ବନ୍ଦ ଥିଲା। ତ ଭାଇ କହିଲି କି ଭାଇ ସାଙ୍ଗେ ସାଙ୍ଗେ ଆସୁଛନ୍ତି। ଭାଇ ସାଙ୍ଗେ ସାଙ୍ଗେ ଗେଟ୍ ଖୋଲେ। ନମସ୍କାର, ଜୟ ଜଗନ୍ନାଥ and good morning. ମୋ ଥଣ୍ଡା ଜୋର ହେଇଯାଇଛି। ଥଣ୍ଡା ହେଇଯାଇଛି କାଲିଠୁ ବୋଧେ। ଆଉ ଏଇଆ ଆଉ ମଜା, ସମସ୍ତେ ମଜା କଲା ପରେ ତ ଆସିବାକୁ ଆଉ ସେମିତି ଆସିବା ହଉଛି। ଆରମ୍ଭ କରିଥିଲେ, ଆରମ୍ଭ କରିଥିଲେ। ମୋର ହେଇଯିବ। ଆରମ୍ଭ କରିନ ଭାଇ, ଆରମ୍ଭ କରିନାହାନ୍ତି, ମୁଁ କିନ୍ତୁ ଆସିକି ଆରମ୍ଭ କରିଥିଲି। ଆଉ ଭାଇଙ୍କର ଏଇଟା ବାଲକୁନି, ଯେଉଁଠି ସେ ଭିଡ଼ିଓ ବନାନ୍ତି, ପ୍ରାୟ ରିଲ୍ସ ଦେଖିଥିବ। ଏଇ ବାଲକୁନି ସେ ରିଲ୍ସ କରନ୍ତି, ସେଠି ଦେଖିଥିବ। ଭାଇଙ୍କ ସହିତ ଏବେ ଟିକେ କଥା ହେଉଛନ୍ତି, ତାଙ୍କ ବଡ଼ ଭାଇଙ୍କ ସହିତ। ଦେଖିବା କ'ଣ କ'ଣ କରୁଛନ୍ତି। କହିଥିଲି ଆଜି ଜିତ୍ ଭାଇ ଆଉ ଯେଉଁ ଗୀତା ବାଜେ ତାଙ୍କ ଘରେ ଆସିକି ମୁଁ ଦେଖେଇବି। ଏଇଟା ହେଉଛି ତାଙ୍କ ଘର। ଏଠି ଜିତ୍ ଭାଇ, ଏଇଠି ଅରିଜିନାଲ କି ଏଆଇ ବୋଲି ଭାବିବନି। ଏଆଇ ନୁହଁ ନା, ଏଆଇ ଏଆଇ। ନାଇଁ, ଏଆଇ ନୁହେଁ, ଏଇଟା ଅରିଜିନାଲ ଜିତ୍ ଭାଇ। Original. Jay Jagannath and good morning ସମସ୍ତଙ୍କୁ। କେମିତି ଅଛନ୍ତି କମେଣ୍ଟରେ ଜଣେଇବେ। ମୁଁ ବି ଭଲରେ ଅଛି, ଭାଇ ବି ଭଲରେ ଅଛି। ମତେ ଯେତିକି ଭଲ ପାଇବା ଦଉଛନ୍ତି, ଭାଇକି ମୋର ସେତିକି ଭଲ ପାଇବା ସପୋର୍ଟ ଦିଅନ୍ତୁ। ଆଉ କଣ କହିବି, ଆଉ କଣ? ଆଉ ଯୋଉ କହୁଥିଲି ଭାଇଙ୍କର ମୋ ରିଲେସନସିପ୍ କ'ଣ, ଏଇଟା ମୁଁ ପରେ କହିବି। ଏବେ ବି ମୁଁ ସେଇଟା ଭିଡିଓ ପରେ କୁହାହବ, ଏବେ କହିଦେଲେ ସେଇଟା ଟୁଇଷ୍ଟ କିଛି ରହିବନି। ଜିତ୍ ଭାଇଙ୍କ ବଡ଼ ହେଇଛି କଥା ହଉଛନ୍ତି। ଭାଇ, ପ୍ରଣାମ। ଆଳୁ ବୋଧେ ଭାଇଙ୍କ ରୋଷେଇ ବିଷୟରେ ଯାହା କହୁଛନ୍ତି, ଏଇଟା ହେଲା ଭାଇଙ୍କ ଘର ଯୋଉ କହୁଥିଲେ କେତେଟା ରୁମ୍। ଏଇଠି ଦେଖ ଭାଉଜ। ଭାଉଜ, ଗୁଡ୍ ମର୍ଣ୍ଣିଂ। ଭାଉଜ ଏଠି ସକାଳୁ ଉଠି ତାଙ୍କ କାମ ସାରି ରୋଷେଇ ଆରମ୍ଭ କରିଦେଇଛନ୍ତି। ସକାଳ ନାଇଁ, 10ଟା ହେଲାଣି। ଆଉ ଏଇଟା ଜିତ୍ ଭାଇ ମୋ ପାଇଁ ପୁରା ସକାଳ। ନା, ରାତି। ଭାଇ, ଜିତ୍ ଭାଇ ଏପଟେ। ଭାଉଜ, ଆଜି ରୋଷେଇରେ କ'ଣ? ସେଇ ସବୁ। ଭାତ, ଚିକେନ। ଆଜି ଭାଇଙ୍କର ସ୍ପେଶିଆଲ। ଭାଇ ଆଉ ଭାଉଜଙ୍କ ରୁମ୍ ଯେଉଁଥିରେ ପ୍ରାୟ ରିଲ୍ସ ଦେଖିତ। ଭାଉଜ ଏଠି ଯୋଉ ଏବେ ଯୋଉ କରିଛନ୍ତି, କାଲି ରିସେଣ୍ଟଲି ଗୋଟେ ରିଲ୍ସ କରିଛନ୍ତି। ରୁମ୍ରେ ଭାଇ ରିଲ୍ସ କରନ୍ତି। ଭାଇ ଭାଉଜ ଏଇ ରୁମ୍ରେ ପ୍ରାୟ ଟାଇମ୍ ରିଲ୍ସ କରିଥାଏ, ଦେଖିଥିବେ। ଭାଇ ହେଲା ଭାଇଙ୍କର ବେଡ଼ରୁମ୍। ଭାଇଙ୍କର ଯୋଉ ଫଟୋ ଫ୍ରେମ୍, ଯିଏ ବି ମାନେ ଫ୍ୟାନ୍ସ ଫ୍ୟାନ୍ ଯେଉଁମାନେ ସବୁ ଦେଇଛନ୍ତି ଏଠି ସବୁ, ସେମାନଙ୍କର ଭାଇ ଏମିତି ବ୍ରାଇଣ୍ଡ କରି ଫଟୋ ଏମିତି ସବୁ ସେଭ୍ ରଖିଛନ୍ତି। ଯାଅ ଟିକେ ବ୍ରାଇଟ୍ କରିକି ରଖିଛନ୍ତି। ସେ ସବସ୍କ୍ରାଇବ୍ ଭାଇ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଯେଉଁ ବି ସବସ୍କ୍ରାଇବ୍ ଛୋଟ ହେଇକି ବଡ଼ ହଉ, ଭାଇଙ୍କ ମନରେ ସେମିତି ନାହିଁ, ଗର୍ବ ବି ନାହିଁ। ଭାଇ, ଦେଖିପାରୁଥିବେ ଏବେ ଜିତ୍ ଭାଇ ବ୍ଲଗ୍ ସୁଟ୍ କରୁଛନ୍ତି। ତ ଏଇ ଟାଇପ୍ରେ ସେ କିଛି ଭିଡ଼ିଓ ସୁଟ୍ କରନ୍ତି। ଚ୍ୟାନେଲ ଅଛି ଭାଇ, ତମ ୟୁଟ୍ୟୁବ ଚ୍ୟାନେଲ ନାଁ କଣ? ମିଷ୍ଟର ଜ୍ୟୋତି 1432। ଜଲ୍ଦି ଜଲ୍ଦି ଯାଇକି ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କର। ଭାଇଙ୍କର ବ୍ଲଗିଂ ଚ୍ୟାନେଲ ଅଛି, ଜଲ୍ଦି ଜଲ୍ଦି ଯାଇକି। ତ ଏଠି ଦେଖିପାରୁଥିବେ ଗୀତା ଭାଉଜ କେମିତି ଦିଟା ତିନିଟା ଇଟା ସାହାଯ୍ୟରେ ନିଜର ହାଇଟ୍ ଉଚ୍ଚତା ବଢ଼ାଉଛନ୍ତି। ତା ଭିଡ଼ିଓରେ ସିଏ ଏମିତି କିଛି ସୁଟ୍ କରନ୍ତି ଇଟା ଉପରେ ଠିଆ ହେଇକି। ମୁଁ ତ ଦେଖାଉନି କ୍ୟାମେରା। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର, ଲାଇକ୍ କର। ମତେ ଯେତିକି ଭଲ ପାଇବା ସପୋର୍ଟ ଦଉଛ, ଭାଇଙ୍କୁ ସେତିକି ଭଲ ପାଇବା ସପୋର୍ଟ ଦିଅ। ଗାଇସ୍, ଆପଣମାନଙ୍କୁ କହିଦଉଛି, ଭାଇଙ୍କ ଚ୍ୟାନେଲ ତ ଜାଣିଲେ, ଭାଇଙ୍କ ଚ୍ୟାନେଲ ଲିଙ୍କଟା ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେବି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରିଦେବେ। ଚାଲ ରିଲ୍ସ କରିବା, ଚାଲ। ସିଏ ସେଇ ବିଷୟରେ ଆଲୋଚନା ଚାଲିଛି ଏଠି। ରୋଷେଇ ଆଜି ହେଇଛି, ଭାତ ହେଇଯାଇଛି, ଡାଲି ବି ହେଇଯାଇଛି। ଆଉ କ'ଣ ଭଜା ଭଜି ହବ କି କ'ଣ ହବ, ସେଇ ବିଷୟରେ ଡିସ୍କସନ୍ ଚାଲିଛି। ଭାଉଜ, କ'ଣ କରିବ? ବିନ୍ସ ଆଳୁ ଭାଜିଦେବା। ତାହେଲେ ଠିକ୍ ଅଛି ଆଉ। ଭାଜିଦେବା। ତମକୁ ଯଦି କ'ଣ ଭଲ ଲାଗେ କୁହ, ତମ ପାଇଁ ସ୍ପେଶାଲ କରିଦେବି। ମୁଁ ଆସିଛି ବୋଲି ଭାଉଜ କହିଲେ କ'ଣ ସ୍ପେଶାଲ କରିବା ଠିକ୍ ନା, ତମର ପୁଣି ଗୋଟେ କ'ଣ ପସନ୍ଦ ଥିବ ନା ନାଇଁ ନା? ଅଛି। ମୋର କ'ଣ ସ୍ପେଶାଲ? ମୋର କିଛି ପସନ୍ଦ ନାହିଁ। ଆଜି ଭାଉଜଙ୍କ ହାତରୁ ଯାହା ମିଳିବ, ମୁଁ ସେଇଟା ଖାଇବି ଆଜି। ବାସ୍। ରେଡି। Ready, ready, ready. ଏଇଟା ବିଚାରା ଭାଉଜ କେତେ କଷ୍ଟ କରୁଛନ୍ତି। ଖରା ଖରାରେ ପିଲାମାନେ କୁହନ୍ତି କି କଷ୍ଟ ନାହିଁ। ପିଲାମାନେ କୁହନ୍ତି ୟାଙ୍କର ତ କିଛି କାମ ନାହିଁ, ଭିଡିଓ ବନେଇ ଦଉଛନ୍ତି, ଘରେ ବସି ପଡୁଛନ୍ତି। ହେଲେ ଭିଡିଓ ବନେଇବାଟା କେତେ କଷ୍ଟ। ଦେଖ ଖରାରେ ଗାଈ, ଦେଖ କେତେ ଖରା ଦେଖ। ଦୁନିଆ ଏ ଦୁନିଆ କାମ। ଏଇଭଳିଆ ଟାଣ ଖରାରେ। ଲାଇନରେ ଯେତିକି କଷ୍ଟ, ଗୋଟେ ଚାକିରି ଲାଇନରେ ନଥିବ ଭାଇ, ଏଇଟା ବାସ୍। ମୁଁ ଗ୍ୟାରେଣ୍ଟି ଦେବି। କଣ ଭାଉଜ, ଠିକ କଥା ମୁଁ କହିଲେ ନିଜେ ଏଠି? ଚାକିରି କରିଛି, କାମ କରିଛି, ମୁଁ ନିଜେ ଜାଣିଛି। କର୍ମରେ ଯେତିକି ଅଛି, ସବୁ କର୍ମ ସମାନ ଭାଇ, କୌଣସି କର୍ମ ଛୋଟ ନୁହଁ। ଫାଷ୍ଟ ଗୋଟେ ଜିନିଷ କଣ କହିଲ, ତମେ ଯୋଉ କାମଟା ବି କର, କୌଣସି କାମ ଛୋଟ ନୁହେଁ। ଯୋଉ କାମଟା କରୁଛ, ପ୍ରଥମେ ସେଇ କାମକୁ ଇଜ୍ଜତ ଦିଅ ଆଉ ସେଇ କାମ ବାସ୍। ତମକୁ ଦେଖେଇ ଦବ, ତମେ କାଲି ସକାଳେ ମାଲିକ ହବ କି ସେଇ ମୂଲ୍ୟ ହେଇକି ରହିବ। ବାସ୍ ଭାଇ, ନା କଣ ନାଇଁ? କହିଲ, ଲାଇନ କହିଲ। ଭାଇଙ୍କ ତ ଫାଇନାଲି ଭିଡ଼ିଓଟି ସରିଗଲା। ଭାଇ ଆଉ ଭିଡିଓ ସରିଗଲା, ଖରାରେ। ଭାଉଜ ଯାଉଛନ୍ତି। ଭିଡିଓ ବନେଇବା ଭାରି କଷ୍ଟ। ଖରାରେ ତରରେ ଭିଡିଓ ବନେଇବାକୁ ଯିବ ଭାଇ ମୋର, ସେ ଯୋଉ କଷ୍ଟ, ତା ପାଇଁ କଷ୍ଟ ଆଉ କିଛି ନାହିଁ। ଖରା ସିଆଡ଼େ ମୁଣ୍ଡ ବିନ୍ଧୁଥିବ, ସିଆଡ଼େ ଭିଡିଓ ବନଉଥିବ। ଇଏ ବା ଭଜା ଭଜି କଲାଣି, ସେ ଟିକେ ଟିକେ। ଏ ଆଉ ଜଣେ ଭାଉଜ ଏଠି ରୋଷେଇ କରୁଛନ୍ତି ତାଙ୍କର। ତମେ ଭଲ କରୁଛ। ଭାଉଜ, ଟିକେ ଇଣ୍ଟ୍ରୋଡକ୍ସନ ଦେଇଦିଅ। ତଥାପି କରୁଛନ୍ତି। ଟମାଟୋ। ଆଜି ପୁରା ରୋଷେଇ ପରେ ଜଣା ପଡ଼ିବ ଟେଷ୍ଟଟା କେମିତି। ମୁଁ ଫାଷ୍ଟ ସତ କଥା, ଆକୁ କେବେ ମୁଁ ରୋଷେଇ କରିବା ଦେଖିନି କି ସିଏ କରିବ। ସବୁବେଳେ ଏଇ ଭାଉଜ କରନ୍ତି। ହଁ, ଇଏ କରିବ, ଭାଇ କରିବ, ମୁଁ ଭାଇ ବି କରନ୍ତି। ଭାଇ ସିଏ ତାର ଗୋଟେ କହିବାକୁ ଗଲେ କଣ ଇଏ ଯଦି ଆଖି ରୋଷେଇ ଟୋଟାଲ ଆସେନି, ମାନେ କଣ କହିଲେ, ଆସେନି କଣ, ଚାହିଁଲେ କଣ କିଛି ହବନି। ସିଏ କେବେ ମନ ଧ୍ୟାନ ଦେଇକି ରୋଷେଇ କରେ। ହଁ, ତ ଭିଡ଼ିଓ ସୁଟ୍ ସରିଲା ପରେ ଭାଉଜ ଏପଟେ ଆମର ପୁରା ବଢ଼ିଆ ବଢ଼ିଆ ସ୍ପେଶାଲ ଖାଦ୍ୟ ପୁରା ବନେଇ ସାରିଛନ୍ତି। ଏବେ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ଆଉ ଦେଖିବା ଭାଉଜଙ୍କ ହାତ ରନ୍ଧା ଆଜି ଟେଷ୍ଟ କି ନାହିଁ, ସତରେ ଜଣା ପଡ଼ିବ। ହଉ। ଖରାପ ହେଇଥିଲେ କଣ କହିବ? ହଉ ତାହେଲେ ସବୁ କରାଯିବ। ବାଡ଼ ବାଡ଼। ଭାଉଜଙ୍କର ଏଇଟା ହେଲା କିଚେନ୍ ରୁମ୍। ଆଇଁଷ ବାରି। ଭାଇ, କିଚେନ୍ର ହାଇଟ୍ ହେଉଛନ୍ତି ଏତିକି, ସେଇଥିରେ ବି ସେ ରୋଷେଇ କରି ଟ୍ୟାଲେଣ୍ଟ ଏଇଟା ଦେଖ। ଟିକେ ଦେଲ, ଏଇଟା ଟିକେ ଦିଅ, ପାଣି ଦିଅ। ବସିଗଲେ ଭାଇ। ଖାଇକି ଟେଷ୍ଟ କରିକି କୁହ ଭାଉଜ କେମିତି ରାନ୍ଧିଛି। ତାହେଲେ ଠିକ୍ ଅଛି ଆଉ। ଖାଇକି ଟେଷ୍ଟ କରିକି କୁହ ଭଲ ଲାଗୁଛି କି ଖରାପ ଲାଗୁଛି। ତରବରରେ ମୁଁ କଲି। କ'ଣ ତରବରରେ? ତରବରରେ ରୋଷେଇ କରିଦେଇଛି। ତରବରରେ ମାନେ ଗାଇସ୍, ଆମେ ଯିବା ଆସିବା ବୋଧେ ଆମର କମ୍ ସେ କମ୍ 40-45 ମିନିଟ୍ ବୋଧେ ଯିବା ଆସିବା, ମାନେ 40-45 ମିନିଟ୍ ଭିତରେ ଏଇଟା କରିଦେଇଛି, ସେଇଟା କରିଦେଇଛି, ଡାଲଟା ବଘାରି ଦେଇଛି। ଏଇଟା ଆମକୁ କୁହାଯାଇଥିଲା। ଏଇଟା କରିଦେଇଛି। ଗଲାବେଳେ କୁହାଯାଇଥିଲା ଏ ଭଜାଟା ହବ। ଏଇଗୁଡ଼ା ହବ ବୋଲି କୁହାଯାଇଥିଲା। ଆଳୁଟା ସିଝିବାକୁ ଲେଟ୍ ହେଲା। ବୋଉ ପଠେଇଥିଲା ଆଳୁ ପରଟା, ଆଳୁ ପରଟା ପଠେଇଥିଲା, ପାମ୍ପଡ଼ ଭାଇ, ପଠେଇଥିଲା। ଖାଇକି କୁହ। ଆଉ ଅପେକ୍ଷା କରୁଛନ୍ତି ଭାଉଜଙ୍କର, ମାନେ ଟେଷ୍ଟଟା ଜାଣିବା। ଟେଷ୍ଟଟା ଜାଣିବାକୁ। ଜିନିଷ ସବୁ ଜାଣିଛନ୍ତି କିନ୍ତୁ ଆଜି ମୁଁ ତ ଜାଣିଛି ତା ହାତ ରନ୍ଧା ଟେଷ୍ଟ କ'ଣ, ତମେ ଟିକେ କୁହ। ଆଳୁ ପରଟାକୁ କେମିତି କରୁଛନ୍ତି? ଭାଇ, ପୁରା ଅଲଗା ପ୍ରକାର ଜିନିଷଟା ବୋଲି ପୁରା ଏ ମାନେ ଭାଉଜ ଟ୍ୟାଲେଣ୍ଟ ପୁରା ଅଲଗା ପ୍ରକାର। ଆଉ ଯୋଉମାନେ ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ ଭାଉଜ ହାତ ରନ୍ଧା। କରିକି ଆସିବ ନହେଲେ। ଜଲ୍ଦି ଜଲ୍ଦି ଆସନ୍ତୁ, ଭାଉଜ ହାତ ରନ୍ଧା ଖାଇକି ଯିବେ ନା କ'ଣ? Credit for you. Paratha. Paratha ଭଲ ଲାଗୁଛି, ରେଡ଼ି। ହଉ, ଖାଇଦେବା ଫଟାଫଟ। ମୁଁ ଟିକେ ଖାଇକି ଦେଖେ କେମିତି ହେଇଛି। ଭାଇ ତ କହିଲେ ଭଲ ହେଇଛି, ମୁଁ ଖାଇଲେ ଜଣାପଡ଼ିବ ଭାଇ ମିଛ କହିଲେ କି ସତ କହିଲେ। ଦିଦି। ଭାଇ, ଟିକେ ଆଳୁ ଭର୍ତ୍ତାଟା ଦେଲେ କେମିତି ହେଇଛି? ନ ଦେଇଛି। ରାଗ ହେଇଛି। ମୁଁ ଭିଡ଼ିଓ। ରାଗ ହେଇଛି। ରେଡ଼ି। ପୁରା ଚିକେନ ତରକାରୀ ଏମିତି ଲାଗୁଛି, ଦେଶୀ ଚିକେନ। ହଉ, ଫଟାଫଟ ଖାଇଦେବା, ଯେମିତିଆ ଟେଷ୍ଟ ହେଇଯାଉ, ରହିହବନି, ଖାଇଦେବା ତାପରେ। ଭାଉଜ କମାଲ କରିଦେଲା, ତାପରେ ଦିଦି। ଯେତିକି ହେଲେ ମସ୍ତ। ଖାଇକି ଖାଲି ସ୍ତ୍ରୀ 5G କରିଦେଲା। 5G ସ୍ତ୍ରୀ, ସରି, 5G ସ୍ତ୍ରୀ। 5G ଇଏ ହେଇଗଲାଣି ନା, 6G ଏବେ ବାହାରିବ ନା। ଭାଉଜଙ୍କୁ କେବେ ସବୁ ନେଇକି ଆସ ଭାଉଜରେ ଖାଇବା। ମିଶିକି ଖାଇବା। ହଉ ଗାଇସ୍, ଖାଇଦିଏ। ଖାଇବା ସଇଲା, ଉଠେଇ ସାରିଲାଣି ଭାଇ ତ ଆମର ତାଙ୍କର ଖାଇବା ମାନେ ଅଳ୍ପ ଅଳ୍ପ ଖିଆ ଆଉ। କୁହନି, ପୁରା ଏତେ ଖୁଆଇଥିଲି ଯେ ମାନେ ପେଟରେ ଆଉ ଜାଗା ନାହିଁ, କିନ୍ତୁ ଖାଇବା ଜାଣିପାରିନି। ହଉ ଗାଇସ୍, ଭିଡ଼ିଓଟିକୁ ଆଉ ବେଶୀ ଲଙ୍ଗ କରୁନି, ଭିଡ଼ିଓଟିକୁ ଏଇଠି ରଖିଦେଉଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭାଇ, ଟିକେ ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ। ଭାଇଙ୍କ ଆଇଡ଼ିକୁ ସବସ୍କ୍ରାଇବ୍ କରିବ ମନେ କରିକି। ସେ ଯିବାକୁ ପଡ଼ିବ। ଏ ଭାଇଙ୍କର ଆଜି କ'ଣ ପ୍ଲାନିଂ ଅଛି? କୁଆଡ଼େ ଭାଇ, କୁଆଡ଼େ ଯିବ? ଡେଲାଙ୍ଗ ଆଡ଼େ କୁଆଡ଼େ ଯିବେ? ଭାଇ ଆସନ୍ତୁ, ଆସିଲେ ଭାଇଙ୍କ ସହିତ ଯେଉଁ ଆପଣମାନଙ୍କ କୋଶ୍ଚିନ୍ ଥିଲା, ଡାଉଟ୍ ଥିଲା, ଭାଇ ଆଜି ଗୋଟେ କୋଶ୍ଚିନ୍ ଆପଣଙ୍କ ସହ ଯେଉଁ ଡାଉଟ୍ କରୁଛନ୍ତି ଆମର ଅଡ଼ିଏନ୍ସ ମାନେ, ସେ ପୁରା କ୍ଲିୟର କରି ବସିକି କଥା ହେବା। ଆଉ ଭାଇ ଯାଉଛି, ଆସିଲେ ତାହେଲେ। ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ। ଆସିଲେ ତାହେଲେ ମୁଁ ଭିଡ଼ିଓ ଆସିଲେ କଲ୍ ମାରିବି ତମକୁ। ଭାଇ କଲ୍ କରିବେ, ମୁଁ ଆସିବି। ଆଉ ଯାହା ବି ଡାଉଟ୍ ଥିଲା, ଆଜି ସବୁ ଏଇଠି କ୍ଲିୟର ହେବ। ତ ଯାଏ।